ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ କେନ୍ତା ଅଛନ୍ ସମସ୍ତେ? ବହୁତ ଦିନ ପରେ ଭଏସ୍ ଓଭର୍ ଦେଲି। ଆଉ ଏକ୍ଚୁଆଲି ମୋର ଦେହ ଭଲ ନାଇଁ ନା, ସେଥିର୍ଲାଗି ବୋଲିକରି ମୁଇଁ ମାନେ ଠିକ୍ ଟାଇମ୍ରେ ଭିଡ଼ିଓଟା ଅପଲୋଡ଼୍ କରି ନାଇଁ ପାର୍ବା। ଟିକେ ଥଣ୍ଡା ହେଇଛେ, କାଶ ଥଣ୍ଡା ଦୁଇଟା ଯାକ, ତ ଫିର୍ ବି ଲେଟ୍ରେ ହେଲେ ବି ମାନେ ଚେଷ୍ଟା କରୁଛେ ପୁରା ଭିଡ଼ିଓଟା ଦେବାର୍ ଲାଗି। କାଲି ତ ଭିଡ଼ିଓ ଦେଇ ନାଇଁ ପାର୍ଲି, ଟିକେ ଅସୁବିଧା ଥିଲା ବୋଲିକରି। ଆଉ ପ୍ଲିଜ୍ ଯେତେ ଲୋକ ଦେଖୁଛନ୍ ସମସ୍ତେ ଲାଇକ୍ଟେ କରିଦେବେ, ଆଉ ଯେନ୍ମାନେ ସବସ୍କ୍ରାଇବ୍ ନୁହେଁ କରନ୍ ପ୍ଲିଜ୍ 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 ସବସ୍କ୍ରାଇବ୍ଟେ କରିଦେବେ। ଆଉ ପାଖରେ ଥିବା ବେଲ୍ ଆଇକନ୍କେ ବି ପ୍ରେସ୍ କରିବେ, ଖାଲି ସବସ୍କ୍ରାଇବ୍ କଲେ ନୋଟିଫିକେସନ୍ ନାଇଁ ଯାଏ, ତ ପ୍ଲିଜ୍ ସବସ୍କ୍ରାଇବ୍ କରିବାର ସିନେ ବେଲ୍ ଆଇକନ୍ ବି ପ୍ରେସ୍ କରିଦେବି, ତ ଆପଣଙ୍କ ନିକେ ଡେଲି ମୁଁ ଭିଡ଼ିଓ ଅପଲୋଡ଼୍ କଲା ପରେ ନୋଟିଫିକେସନ୍ ଓହ୍ଲେଇଯିବା। ଏବେ ସାବିତ୍ରୀ ବ୍ରତ ବାହାଘର ମାନେ ଅଛି, ବ୍ରତ ଘର ମାନେ ଅଛି, ତାପରେ ଆଗକେ ରଜ ଆସୁଛେ, ତ ବହୁତ ଭିଡ଼ ଚାଲୁଛେ। ତ ଯିଏ ଯେନ୍ ଶାଢ଼ୀ ପସନ୍ଦ କରିବେ ସାଙ୍ଗେ ସାଙ୍ଗେ ସ୍କ୍ରିନ୍ସଟ୍ ମାରିକରି ହ୍ୱାଟ୍ସଆପ୍ ନେଇକି ପଠେଇଦେବେ। ହ୍ୱାଟ୍ସଆପ୍ ନମ୍ବର ଉପରେ ଦିଆହେଇଛେ 7008079705, ତ ସେ ନମ୍ବରକେ ଆପଣ ହ୍ୱାଟ୍ସଆପ୍ ବିଲେ ଆଉ କଣ୍ଟାକ୍ଟ ବିଲ୍ କରିପାରିବେ, କଲ୍ କରିପାରିବେ, ଆଉ ଆପଣ ଶାଢ଼ୀ ବୁକିଂ ଜଲ୍ଦି କରିଦେବେ। ବହୁତ ଥର ଭାବ୍ସି ଭଏସ୍ ଓଭର୍ ଦେମି ବୋଲିକରି, କିନ୍ତୁ କିଛି ନା କିଛି ପ୍ରୋବ୍ଲେମ୍ ହେଇ ହିଁ ଯାଏସି ଭଏସ୍ ଓଭର୍ ଦେବାର୍ ଲାଗି, ତ ଟାଇମ୍ ବି ନାଇଁ ହୁଏ। ଆଜି ବି ଟିକେ ଲେଟ୍ ହେଲାନ, କିନ୍ତୁ ଭାବିଲି ଆଜ ଦେମି ବୋଲି ଭାବିଥିଲି ଯେହେତୁ ଭଏସ୍ ଓଭର୍, ତ ଟିକେ ଦେଇଦେସି କହିଲି। ଆପଣଙ୍କର ମାନଙ୍କର ଆଡ଼େ ଆଉ ଗରମ କେନ୍ତା ହେଉଛି? ମୋତେ ବହୁତ ଗରମ ହେଉଛି, ଆଉ ଖରା ମାସ ନିଶ୍ଚୟ ଗରମ ତ ବେଶୀ ହେବା ହିଁ ହେବା, କିନ୍ତୁ ଖରା ମାସ ଗରମ ବି ମୋତେ ଥଣ୍ଡା ହେଇଛି। ଆଉ ମୁଇଁ ସମ୍ବଲପୁରୀରେ ଭଏସ୍ ଓଭର୍ ଦେବା ନା ଏଇଟା ଜଣେ ମୋତେ ବହୁତ ଥର କହିଛନ୍, ସେ ହେଉଛନ୍ ଭୁବନେଶ୍ୱରର ଜଣେ ଆମର କଷ୍ଟମର ଜଣେ ଆନ୍, ତ ମୋର ରେଗୁଲାର କଷ୍ଟମର ଆନ୍, ସେ ମାନେ ଆପଣ ସମ୍ବଲପୁରୀ ପୁରା ସମ୍ବଲପୁରୀରେ ଆପଣ ଗୋଟେ ଭଏସ୍ ଓଭର୍ଟେ ଦେବେ, ତ ପୁରା ସମ୍ବଲପୁରୀ ମୋର ବାହାରୁଛି କି ନାଇଁ ଯେ ଆପଣମାନେ କହିବେ, କିନ୍ତୁ ପୁରା ଚେଷ୍ଟା କରିଛେ। କାହିଁକରି ଆମେ କଥା ଲାଗି ଲାଗି ଟିକେ ମିକ୍ସ ତ ହେଇ ହିଁ ଯାଉଛେ, କେତେବେଳେ ହିନ୍ଦୀ କେତେବେଳେ ଇଂଲିଶ କେତେବେଳେ ଆଉ କିଟା ମିକ୍ସ ତ ହେଇଯାଉଛେ, କିନ୍ତୁ ମୁଁ ପୁରା ମୋର 100% ମାନେ ଚେଷ୍ଟା କରସି ଯେ ମାନେ କରିଛେ ଯେ ସମ୍ବଲପୁରରେ ଦେବାର୍ ଲାଗି, ତ କେନ୍ତା ଲାଗୁଛେ ନିଶ୍ଚୟ କହିବେ। ଆଉ ଶାଢ଼ୀ ମାନେ ଯେନ୍ଟା ଭଲ ଲାଗୁଛେ ଭଲ ଲାଗୁଛେ ବୋଲିକି ବି ଆପଣ ନିଶ୍ଚୟ କମେଣ୍ଟେ ଦେବେ। ଦେଖୁନ୍ ବହୁତ ତ ସୁନ୍ଦର ସୁନ୍ଦର ଶାଢ଼ୀ ଅଛେ, ତ ଆପଣଙ୍କୁ ନିଶ୍ଚୟ କେନ୍ସି ନା କେନ୍ସିଟା ଟିକେ ପସନ୍ଦ ଲାଗ୍ବା ହିଁ ଲାଗ୍ବା। ଆଉ ଆଜିର ଶାଢ଼ୀ ଟିକେ କଷ୍ଟଲି ଅଛି ସବୁ ଅଲଗା ଦିନର ଅପେକ୍ଷା, ଅଲଗା ଦିନ ଟିକେ କମ୍ ରେଞ୍ଜର ବି ଶାଢ଼ୀ ଥିସି, ଆଜିରଟା ଟିକେ ସବୁ ବେଶୀ ରେଞ୍ଜର ଅଛେ। ତ ଏବେ ଯେନ୍ ସାବିତ୍ରୀ ଆସୁଛେ, ତ ନିଶ୍ଚୟ ପଇସା ତ ଝଡ଼ାବାର ଅଛେ ହଜବେଣ୍ଡମାନଙ୍କୁ ନ, ତ ପଇସା ଝଡ଼ାମା ଆଉ ମସ୍ତ ମସ୍ତ ସମ୍ବଲପୁରୀ ଶାଢ଼ୀ ଘିନ୍ମା ଆଉ ପିନ୍ଧ୍ମା। ତ ମୁଇଁ ସବୁଦିନ କିଛି ନା କିଛି ଟପିକ୍ ଉପରେ କଥା ଲାଗ୍ବାର୍ ଲାଗି ଚାହୁଁଛେ, ଆପଣମାନେ ଟପିକ୍ ଡିସାଇଡ଼୍ କରିବେ ଟପିକ୍ କେନ୍ ଟପିକ୍ ଉପରେ କଥା ଲାଗ୍ମା ଯେ, ଆଉ ମୁଇଁ ଚୁଜ୍ କର୍ମି ଯେନ୍ ଟପିକ୍ ମୋତେ ଭଲ୍ ଲାଗ୍ବା ତାର୍ ଉପରେ କଥା ଲାଗ୍ମା। ଆଉ ଯେନ୍ଟା ଆପଣମାନେ କିଛି ଗୋଟେ କମେଣ୍ଟରେ ଲେଖିବେ ଯେ ମ୍ୟାଡ଼ାମ୍ ଏଇ ଟପିକ୍ ଉପରେ କଥା ଲାଗ୍ମା, କାହିଁକରି ମୁଇଁ ଯେତେବେଲେ ଡିଲିଂ କରୁଛେ କଷ୍ଟମର୍ମାନଙ୍କର ସାଙ୍ଗେ, ବହୁତ ପ୍ରକାର ଲୋକଙ୍କର ସାଙ୍ଗେ ଡିଲିଂ କରୁଛେ, କାହାନ କେନ୍ ଏକ୍ସପିରିଏନ୍ସ ମିଲ୍ସି, କାହାନ ଭଲ୍ ଲାଗ୍ସି କାହାନ ଖରାପ ଲାଗ୍ସି, କାହାର କଥା ଖରାପ ଲାଗ୍ସି। ଆଉ ମୋରଟା ମୁଇଁ ତ ନିଜର ମାନେ ତାରିଫ ନିଜେ କଲେ ଭଲ ନାହିଁ, କିନ୍ତୁ ବହୁତ ଜଣ କହିସନ୍ ଯେ ଆପଣଙ୍କର କଥାବାର୍ତ୍ତା ଲାଗି ଆପଣଙ୍କର ନେପାଲି ଭଲ ଲାଗ୍ସି ବୋଲସନ୍, ସେଇଟା କେତେ ଦୂର ସତ୍ ଆପଣମାନେ ଯେନ୍ମାନେ ମୋର ଘିନିଛନ୍ କି ମୋର ସାଙ୍ଗେ ଡିଲିଂ କରୁଛନ୍ ସେମାନେ ଜାଣିବେ, କିନ୍ତୁ ମୁଇଁ ଚାହେଁସି ଯେ ସମସ୍ତଙ୍କର ସାଙ୍ଗେ ଭଲ ଭାବେ ମାନେ କଥା ଲାଗ୍ବାର୍ ଲାଗି, କିନ୍ତୁ ସାମ୍ନାବାଲାର ଉପରେ ବି ଡିପେଣ୍ଡ କରୁଛେ ସାମ୍ନାବାଲା କେନ୍ତା କଥା ଲାଗୁଛନ୍, ତ ସେ ଅନୁସାରେ ବି ଟିକେ କେତେବେଳେ କେନ୍ତା ଡିଲିଂ କରବାର୍କେ ହିଁ ପଡ଼୍ସି। ତ ଏନ୍ତା ନାଇଁ ଯେ ଖାଲି ଶାଢ଼ୀ ଟପିକ୍ ଉପରେ ଆମେ କଥା ଲାଗି ପାର୍ମା, କେନ୍ସି ଆଧ୍ୟାତ୍ମିକ ଜିନିଷ ଉପରେ ବି ଆମେ କଥା ଲାଗି ପାର୍ମା, କେନ୍ସି ଗପମାନଙ୍କର ଉପରେ ବି କଥା ଲାଗି ପାର୍ମା, କି ଆମର ସମାଜର କେନ୍ସି ମାନେ କେନ୍ ଜିନିଷ କଲେ ଭଲ୍ ହେବା ତାର୍ ଉପରେ ବି କଥା ଲାଗି ପାର୍ମା। ଆଉ ଆପଣମାନେ କିଛି ସଜେସନ୍ ଦେବେ ବେଲେ ଭଲ୍ ହେବା, ଆଉ ମୋତେ ଭଲ୍ ଲାଗ୍ସି କେନ୍ସି ଟପିକ୍ ଉପରେ କଥା ଲାଗ୍ବାର୍ ଲାଗି, କିନ୍ତୁ ରାଜନୀତି ମୋତେ ଭଲ୍ ନାଇଁ ଲାଗେ, ରାଜନୀତି ଉପରେ ମୁଇଁ କିଛି କଥା ନାଇଁ ଲାଗେ, ତ ରାଜନୀତିରୁ ଛାଡ଼ିକରି ଅଲଗା କେନ୍ସି ଯଦି କଥା ଲାଗ୍ମା ବେଲେ ଲାଗ୍ମା। ମୋତେ ଆଧ୍ୟାତ୍ମିକ ଲାଇନ୍ ଉପରେ ଯଦି କେନ୍ସି କଥା ହେଲେ ମୋତେ ବେଶୀ ଭଲ ଲାଗ୍ସି, ଯଦି ଆପଣ ସେନ୍ତା କିଛି ଟପିକ୍ ଉପରେ କଥା ଲାଗ୍ବାର୍କେ ଚାହିଁବେ ବେଲେ ନିଶ୍ଚୟ କଥା ଲାଗ୍ମା। ଆଉ ଆଗକେ ଏନ୍ତା ସବୁଦିନ କଥା ଲାଗିଲେ ଆପଣଙ୍କର ମୋର ଭିତରେ ଭଲ ମାନେ କଥାର ଆଦାନ ପ୍ରଦାନ ବି ହେଇପାର୍ବା, ତ ଆପଣମାନେ ନିଶ୍ଚୟ କମେଣ୍ଟ କରିବେ। ତ
ଆଜି ଏତିକି ନ ରହିଲି, ଫିର୍ ନେକ୍ସଟ କେବେ କେମିତି ମାନେ ଯଦି ଟପିକ୍ ଦେବି ବୋଲେ କଥା ଲାଗ୍ମା, ନହେଲେ ଫିର୍ ମୋର ସୁବିଧା ଦେଖିକି ନିଶ୍ଚୟ ମୁଇଁ କେବେ ଭଏସ୍ ଓଭର୍ ଦେମି, ଆଉ ଫିର୍ କଥା ଲାଗ୍ମା କେନ୍ସି ଟପିକ୍ ଉପରେ। ତ ଆଜି ଏତିକି ନ ରହିଲି, ଆଉ ଯଦି ସମ୍ବଲପୁରୀ ଲାଙ୍ଗୁଏଜ୍ କିଏ ବୁଝି ନା ପାରିବି ବୋଲେ ସେଇଟା ବି ମୋତେ କମେଣ୍ଟ କରିବେ, ମୁଇଁ ନିଶ୍ଚୟ ମୋର ଓଡ଼ିଆରେ ମୁଇଁ ବି କଥା ହେଲା ବୋଲି ଚେଷ୍ଟା କରିବି, ଆଉ ଯଦି ଓଡ଼ିଆ ବି କିଏ ବୁଝି ନା ପାର୍ବାର୍ ବୋଲେ ହିନ୍ଦୀରେ ବି କଥା ହେଲା ବୋଲି ଚେଷ୍ଟା କରିବି। ତାଙ୍କର କିଛି କିଛି ତ ସବୁ ଲାଙ୍ଗୁଏଜ୍ ଆମକୁ ଆସୁଛି, ତ କଥା ଲାଗ୍ମା ସେ ବିଷୟରେ। ଆଜି ଏତିକି ନ ରହିଲି, ଫେର୍ ନେକ୍ସଟ କେନ୍ସି ଭିଡ଼ିଓରେ ଫେର୍ କଥା ହେମା। ତ ବାଏ।